କରାଯାଇଥାଏ। 22 ପାହାଚ ହେଉଛି 22 ଜଣ ଯୋଗିନୀ। ସେହି 22 ଜଣ ଯୋଗିନୀଙ୍କ ନାମ ଅନୁସାରେ 22 ପାହାଚ କରାଯାଇଅଛି। ସେହି 22 ଜଣ ଯୋଗିନୀଙ୍କ ନାମ ହେଲା ତିବ୍ରା, କୁମୁଦମତୀ, ମନ୍ଦା, ଚଣ୍ଡବତୀ, ଦୟାବତୀ, ରଞ୍ଜନୀ, ରତିକା, ରୌଦ୍ରା, କ୍ରୋଧ, ବଦ୍ରିକା, ପ୍ରସାରିଣୀ, ବ୍ରତୀ, ମାର୍ଜନୀ, କ୍ଷତି, ରକ୍ତ, ସାନ୍ଦୀପାନି, ଅଜପନି, ମଦନ୍ତୀ, ରୋହିଣୀ, ରମ୍ୟା, ଉଗ୍ରା ଏବଂ ଶେଷ ପାହାଚ 22 ପାହାଚ ନାମ ହେଉଛି ଖୋଭିନ। ଭକ୍ତଟି ଏହି ପାହାଚରେ ପାଦ ଦେଲା ମାତ୍ରେ ନିଜର ଅହମିକା, ଅହଙ୍କାର, ପାପ ଆଦି ଦୁର୍ଗୁଣ ସବୁ ନଷ୍ଟ ହୋଇଯାଇଥାଏ। ତେଣୁ ଦର୍ଶକ ବନ୍ଧୁ, 22 ପାହାଚ ସମ୍ପର୍କରେ ଆପଣମାନଙ୍କୁ ସମ୍ୟକ ଧାରଣା ଦେଲି। ଏହିପରି ଶ୍ରୀମନ୍ଦିରର ଜଣାଅଜଣା ବିଷୟରେ ଆପଣ ଜାଣିବା ପାଇଁ